ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ପୁରଦିଆ ବିରି ବରା କରିବି। ପୁରଦିଆ ବିରି ବରା ପାଇଁ ଏଠି ମୁଁ ବିରି 150 ଗ୍ରାମ ପାଖାପାଖି ବାଟିକି ରଖିଛି। ଆକୁ ମୁଁ ଲୁଣ ଆଉ ଖାଇବା ସୋଡ଼ା ଦେଇ ଭଲ ଭାବେ ଫେଣ୍ଟି ନେବି। ଏଠି ପୁର ପାଇଁ ଗୋଟାଏ ବଡ଼ ଆଳୁ ନେଇଛି, ସିଝେଇକି ଚକଟିକି ରଖିଦେଇଛି। ଏଠି ମୁଁ କିଛି ଗାଜର ନେଇଛି, ଧନିଆ ପତ୍ର ନେଇଛି, ଏଠି କିଛି କଟା ପିଆଜ ନେଇଛି, ଭୃସଙ୍ଗ ପତ୍ର ନେଇଛି। ଏଠି ଭୃସଙ୍ଗ ପତ୍ରଟା ମୋ ପାଖରେ ଥିଲା, ଶୁଖି ଯାଇଥିଲା। ଏଠି ଅଦା ଆଉ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଛେଚିକି ନେଇଛି। ମୁଁ ଏବେ ପ୍ରଥମେ ଆଳୁଟାକୁ, ମୁଁ ଏଠି ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ଆଗ ପ୍ରଥମେ ଆଳୁ ପୁରଟା ତିଆରି କରିଦେବି। ମୁଁ ଏଠି କଡ଼େଇରେ ତେଲ ଦେଇଦେଇଛି। ତେଲରେ ସୋରିଷ ଆଉ ଭୃସଙ୍ଗ ପତ୍ରଟା ପକାଇ ଦେଇଛି। ସେ ଟିକେ ଫୁଟି ଆସିଲେ ଯାଇକି ଅଦା, ରସୁଣ, ଲଙ୍କାର ଯେଉଁ ଛେଚାଟା ରଖିଛି ତାକୁ ଦେବି। ମୁଁ ଏଠି ରସୁଣ ଆଉ ଅଦା ଲଙ୍କାଟା ଯେଉଁ ଛେଚିକି ରଖିଥିଲି ତାକୁ ଦେଇଦେଇଛି, ପିଆଜଟା ଦେଇଦେଇଛି। ଆକୁ ଏବେ ଭଲ ଭାବେ ଟିକେ ଭାଜି ନେବି। ମୁଁ ଏବେ ପିଆଜ ଭାଜି ହେଲା ଭିତରେ ଏଠି ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ଏଠି ଭଜା ଜିରା, ଧନିଆ, ଲଙ୍କାର ଗୁଣ୍ଡଟା ଦେଇଛି। ଆକୁ ଏବେ ପିଆଜ ଦେହରେ ଗୋଳେଇ ନେବି। ତାପରେ ମୁଁ ଗାଜରଟା ଦେଇଦେବି, ଧନିଆ ପତ୍ର ପକାଇଦେବି। ଏବେ ମୁଁ ଆ ଦେହରେ ଆଳୁଟା ଦେଇଦେଉଛି। ଏବେ ଆମର ଆଳୁ ପୁର ପୁରାପୁରି ରେଡ଼ି ହେଇଗଲା। ମୁଁ ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ଏବେ ଆଳୁ ପୁର ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ସବୁ ଏମିତି କାଢ଼ିକି ଥୋଇ ଦେଇଛି ଭାଗ ଭାଗ କରି। ଆକୁ ତାପରେ ଗୋଲ କରିନେବି, ଚେପ୍ଟା କରିନେବି, ତାପରେ ବିରି ଆଣରେ ପକାଇ ଛାଣି। ଏଠି ମୁଁ ଯେଉଁ ବିରି ବାଟିକି ରଖିଥିଲି ତା ଦେହରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ଦେଇ ଭଲ ଭାବେ ଫେଣ୍ଟି ନେଇଛି। ଏଠି ମୁଁ ଗ୍ୟାସ୍ରେ ତେଲ ଦେଇ ଦେଇଛି କଡ଼େଇ ବସେଇ। ତେଲ ତାତି ଆସିଲାଣି। ଏବେ ପୁର ଦିଆ ବରା ଛାଣି ନେବି। ଏବେ ମୁଁ ବରା ସବୁ ପକାଇ ଦେଇଛି କଡ଼େଇରେ। ଏବେ ମସଲା ବରା ହେଇ ଆସିଲାଣି। ମୁଁ ଆକୁ ଏବେ କାଢ଼ି ନେବି। ଏବେ ଆମ ପୁରଦିଆ ବରା ଛଣା ହେଇଯାଇଛି। ଏବେ ଆମର ପୁରଦିଆ ବରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.